ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ନୂତନ ବର୍ଷ 2026ର ପ୍ରଥମ ମାସଟି ଅର୍ଥାତ୍ ଜାନୁଆରୀ 2026 ଆପଣଙ୍କ ପାଇଁ କିପରି ରହିବ, ବର୍ଷର ଆରମ୍ଭଟି ଆପଣଙ୍କ ପାଇଁ କ'ଣ ଆଣିଦେବ। ଜାନୁଆରୀ 2026ରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ, ଆପଣଙ୍କର କୁଣ୍ଡଳୀରେ ନବଗ୍ରହଙ୍କର ସ୍ଥିତି କିଭଳି ରହିବ, ନବଗ୍ରହ ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବାରେ ସକ୍ଷମ ହେବେ ଏବଂ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶି ହେଉଛି କର୍କଟ ରାଶି ଏବଂ କର୍କଟ ରାଶିର ରାଶିଧିପତି ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ବନ୍ଧୁମାନେ, ଜାନୁଆରୀ ମାସ ଆରମ୍ଭରେ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି କେତୁ, ଷଷ୍ଠ ଭାବରେ ଗୋଚର କରୁଛନ୍ତି ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ, ଅଷ୍ଟମ ଭାବରେ ଗୋଚର କରୁଛନ୍ତି ରାହୁ, ନବମ ଭାବରେ ଗୋଚର କରୁଛନ୍ତି ଶନି ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି ଦେବଗୁରୁ ବୃହସ୍ପତି। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ ଏହି ଜାନୁଆରୀ 2026ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଆପଣଙ୍କର ପଞ୍ଚମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରୁଛନ୍ତି ଏବଂ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। ପଞ୍ଚମ ଭାବଟି ହୋଇଥାଏ ଆମର ପେଟର ଭାବ। ତ ଷଷ୍ଠ ଭାବ ଏବଂ ଦ୍ୱାଦଶ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ, ଏସବୁ ରୋଗର ଭାବ ହୋଇଥାଏ। ତେଣୁ ଯେପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରୁଛନ୍ତି, ସୂର୍ଯ୍ୟ ମଧ୍ୟ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରୁଛନ୍ତି, ତ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାର ଅଛି। ଆପଣଙ୍କର ଖାଇବା ପିଇବା, ଡାଇଜେସନ, ଲିଭର ଏସବୁ ଜିନିଷର ଆପଣଙ୍କୁ ଧ୍ୟାନ ରଖିବାର ଅଛି। କାରଣ ଆପଣଙ୍କର ନବମ ଭାବର ଅଧିପତି ଦେବଗୁରୁ ବୃହସ୍ପତି ମଧ୍ୟ ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। ଏହା ବ୍ୟତୀତ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ଗୁରୁଙ୍କ ଉପରେ ରହୁଛି। ତ ଆପଣଙ୍କୁ ଟିକେ ଷ୍ଟମକ୍ ରିଲେଟେଡ୍ ପ୍ରୋବ୍ଲେମ ଦେଖାଦେଇପାରେ, ଇନଫେକ୍ସନ, ଆଲର୍ଜି ଭଳି ସମସ୍ୟା ଦେଖାଦେଇପାରେ। ଆପଣ ଟିକେ ଥକ୍କାପଣ ଅନୁଭବ କରିପାରନ୍ତି, ଜଏଣ୍ଟ ପେନ୍ ଭଳି ମଧ୍ୟ କିଛିଟା ସମସ୍ୟା ଦେଖାଦେଇପାରେ। ତ 16 ଜାନୁଆରୀ ପୂର୍ବରୁ ଆପଣଙ୍କର ଏପରି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, କିନ୍ତୁ 16 ଜାନୁଆରୀ ପରେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ରହିବ। ପୂର୍ବରୁ ଯାହା ବି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଥିଲା, ସେସବୁ ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ନୂତନ ବର୍ଷର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ 2026 ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରୁଛନ୍ତି। ତ ଜାନୁଆରୀ ମାସ ଆରମ୍ଭରେ ଯଦି ଆପଣଙ୍କର ଏକ୍ଜାମ ରହୁଛି, ତ ଆପଣଙ୍କ ପାଇଁ ତାହା ଟିକେ ଟଫ୍ ହୋଇପାରେ। ତ ମୁଁ ଆପଣଙ୍କୁ ସଜେସନ ଦେବି ଯେ ଯଦି ଆପଣ ପାଠ ପଢ଼ା ରିଲେଟେଡ୍ କିଛି ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି, କିଛି ଡିସିସନ ନେବା ପାଇଁ ଚାହୁଁଛନ୍ତି, ଆଡମିସନ, ଫର୍ମ ଫିଲ୍ଅପ୍ କିଛି କରିବା ପାଇଁ ଚାହୁଁଛନ୍ତି, ତ 17 ଜାନୁଆରୀ ପରେ ଯଦି ଆପଣ କରନ୍ତି, ତ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। କାରଣ 17 ଜାନୁଆରୀ ବେଳକୁ ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରୁ ବାହାରି ଆପଣଙ୍କର ସପ୍ତମ ଭାବରେ ଗୋଚର କରୁଥିବେ ଏବଂ ଆପଣଙ୍କର ପ୍ରଥମ ଭାବକୁ ଦୃଷ୍ଟି ଦେଉଥିବେ। ତ 17 ଜାନୁଆରୀ ପରେ ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହୁଛି। 17 ଜାନୁଆରୀ ପରେ ଯଦି ଆପଣଙ୍କର କିଛି ଏକ୍ଜାମ ରହୁଛି, ତ ଏକ୍ଜାମ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଜାନୁଆରୀ 2026ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ। ତ ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରୁଛନ୍ତି। ତ ଛୋଟ ଛୋଟ ଜିନିଷକୁ ନେଇ ଆପଣ ଟିକେ କନଫ୍ୟୁଜ ହୋଇପାରନ୍ତି କିମ୍ବା ଆପଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। କିନ୍ତୁ 12 ଜାନୁଆରୀ ପରେ ଆପଣ ଆପଣଙ୍କର ପ୍ରେମ ଜୀବନରେ ଏକ ବହୁତ ଭଲ ପରିବର୍ତ୍ତନ ଦେଖିବାକୁ ପାଇବେ। ପୂର୍ବରୁ ଆପଣଙ୍କ ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ଲାଗି ରହିଥିଲା, ସେସବୁ ଦୂର ହୋଇଯିବ। ଯଦି ଆପଣଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ହୋଇଯାଇଥିଲା, ତ ପୁନର୍ବାର ଆପଣଙ୍କ ମଧ୍ୟରେ ପ୍ୟାଚଅପ୍ ହୋଇଯିବ। ଆପଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ, ବଣ୍ଡିଂ ବହୁତ ଭଲ ରହିବ, ଆପଣଙ୍କ ମଧ୍ୟରେ ଭଲ ପାଇବା ବଢିବ, ଆପଣ ପରସ୍ପରକୁ ବୁଝିପାରିବେ। ତ 12 ଜାନୁଆରୀ ପରେ ଆପଣ ଆପଣଙ୍କର ପ୍ରେମ ଜୀବନରେ ବହୁତ ଭଲ ପରିବର୍ତ୍ତନ ଦେଖିବାକୁ ପାଇବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଜାନୁଆରୀ 2026ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ। ତ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କ କୁଣ୍ଡଳୀର ନବମ ଭାବରେ ଭାଗ୍ୟ ସ୍ଥାନରେ ଗୋଚର କରୁଛନ୍ତି। ତ ଏହା ଫଳରେ ଆପଣ ଆପଣଙ୍କର ଜୀବନ ସାଥୀଙ୍କର ଭାଗ୍ୟରେ ଉନ୍ନତି ଦେଖିବାକୁ ପାଇବେ। ଆପଣଙ୍କର ଜୀବନ ସାଥୀ ତାଙ୍କର କ୍ୟାରିୟରରେ କିଛି ଆଚିଭମେଣ୍ଟ ପାଇପାରନ୍ତି। ତାଙ୍କର କ୍ୟାରିୟରରେ ଆପଣ ଗ୍ରୋଥ ଦେଖିବାକୁ ପାଇବେ। ତାଙ୍କର ପର୍ସନାଲ ଏବଂ ପ୍ରଫେସନାଲ ଲାଇଫରେ ଆପଣ ଗ୍ରୋଥ ଦେଖିବାକୁ ପାଇବେ। ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଏହି ଜାନୁଆରୀ ମାସରେ ବହୁତ ଭଲ ରହିବ, କାରଣ ଆପଣଙ୍କର ସପ୍ତମ ଭାବର ଅଧିପତି ଶନି ତ୍ରିକୋଣରେ ବହୁତ ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ 14, 15 ଜାନୁଆରୀକୁ ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କର ସପ୍ତମ ଭାବକୁ ଆସିଯିବେ। ତ 14, 15 ଜାନୁଆରୀ ପରେ ଆପଣ ଆପଣଙ୍କର ଜୀବନ ସାଥୀଙ୍କ ମଧ୍ୟରେ ଟିକେ ଆଗ୍ରେସନ ଦେଖିପାରନ୍ତି, ଟିକେ କ୍ରୋଧ ଦେଖିପାରନ୍ତି। ତ ଆପଣ ଚେଷ୍ଟା କରନ୍ତୁ ଟିକେ ଆଡଜଷ୍ଟ କରିନେବା ପାଇଁ, କାରଣ ଏହା ଆପଣଙ୍କର ବୈବାହିକ ଜୀବନରେ ସେମିତି କିଛି ଖରାପ ପ୍ରଭାବ ପକାଇବ ନାହିଁ। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଜାନୁଆରୀ 2026ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ କ୍ୟାରିୟରର ଭାବ। ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ନବମ ଭାବରେ ଗୋଚର କରୁଛନ୍ତି ଶନି। ତ ବନ୍ଧୁମାନେ, ଯଦି ଆପଣଙ୍କର ସେମିତି କିଛି ଅର୍ଜେଣ୍ଟ ନାହିଁ, ତ ଆପଣ ମଇ ମାସ ପର୍ଯ୍ୟନ୍ତ ଟିକେ ଅଟକି ଯାଆନ୍ତୁ। ଭାଗ୍ୟ ସମ୍ବନ୍ଧିତ ଆପଣ ଯାହା ବି ନିର୍ଣ୍ଣୟ ନେଉଛନ୍ତି, ଯଦି ମଇ ମାସ ପରେ ନିଅନ୍ତି, ତ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଯେହେତୁ ମଇ ମାସ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ରହୁଛନ୍ତି, ଟିକେ ନିଚ ସ୍ଥିତିରେ ରହୁଛନ୍ତି, ତ ଭାଗ୍ୟରେ ଟିକେ ବାଧାବିଘ୍ନ ଦେଖାଦେଇପାରେ। ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ସେଥିରେ ବିଳମ୍ବ ଏବଂ ସମସ୍ୟା ଦେଖାଦେଇପାରେ। କିନ୍ତୁ ଗୁରୁ ଯେତେବେଳେ ଆପଣଙ୍କ ରାଶିକୁ ଚାଲି ଆସିବେ, କର୍କଟ ରାଶିକୁ ଚାଲି ଆସିବେ, ତ ଗୁରୁ କର୍କଟ ରାଶିରେ ଉଚ୍ଚସ୍ଥ ହୋଇଯିବେ। ତ 12ଟି ଯାକ ରାଶି ମଧ୍ୟରୁ ଆପଣ ଅଧିକ ଭାଗ୍ୟଶାଳୀ ରହିବେ। ତ ମଇ ମାସ ପରେ ଯଦି ଆପଣ ଭାଗ୍ୟ ସମ୍ବନ୍ଧିତ କିଛି ନିର୍ଣ୍ଣୟ ନେଉଛନ୍ତି, ତ ସେଥିରେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। କ୍ୟାରିୟର କଥା ଯଦି କହିବା, ତ ଏହି ଜାନୁଆରୀ ମାସରେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ, କାରଣ ଆପଣଙ୍କର ଦଶମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରୁଛନ୍ତି। ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବରେ ରହୁଛି। ତ ଆପଣ ଯଦି ଏମଏମସି କମ୍ପାନୀରେ କିଛି କାମ କରୁଛନ୍ତି, ତ ସେଥିରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ କିମ୍ବା ଏମଏମସି କମ୍ପାନୀରୁ ଆପଣଙ୍କୁ ଜବ୍ ଅଫର ଆସିପାରେ। ବୈଦେଶିକ କାର୍ଯ୍ୟକଳାପରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ତ ଯଦି ଆପଣ ମାର୍କେଟିଂର କାମ କରୁଛନ୍ତି, IT ସେକ୍ଟରରେ ଅଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଛନ୍ତି, କମ୍ପ୍ୟୁଟର ରିଲେଟେଡ କାମ କରୁଛନ୍ତି, ହୋଟେଲ, ପ୍ରପର୍ଟି ଏସବୁ ରିଲେଟେଡ କିଛି କାମ କରୁଛନ୍ତି, ତ ଏସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବାକୁ ଯାଉଛି। ଆପଣ ଆପଣଙ୍କର କାମ କାର୍ଯ୍ୟକୁ ନେଇକି ମିଟିଂ ପାଇଁ ଦୂର ଯାତ୍ରା କରିପାରନ୍ତି କିମ୍ବା ବିଦେଶ ଯାତ୍ରା କରିପାରନ୍ତି। କିନ୍ତୁ 16 ଜାନୁଆରୀ ପରେ ଯେତେବେଳେ ମଙ୍ଗଳ ଆପଣଙ୍କର ସପ୍ତମ ଭାବକୁ ଚାଲି ଆସିବେ ଏବଂ ଆପଣଙ୍କର ଏକାଦଶ ଭାବ ଲାଭ ଭାବକୁ ଦୃଷ୍ଟି ଦେବେ, ତ ସେତେବେଳେ ଆପଣଙ୍କର କ୍ୟାରିୟର ପାଇଁ ଆହୁରି ଅଧିକ ଭଲ ସମୟ ରହିବ। ମଙ୍ଗଳ ଆପଣଙ୍କର ସପ୍ତମ ଭାବରେ ଉଚ୍ଚସ୍ଥ ହୋଇଯିବେ। ଯାହାଫଳରେ ଆପଣ ଆପଣଙ୍କର କ୍ୟାରିୟରରେ କିଛି ଆଚିଭମେଣ୍ଟ ପାଇପାରନ୍ତି, ବଡ଼ ସକ୍ସେସ୍ ପାଇପାରନ୍ତି। ଯଦି ଆପଣ ଚାକିରି କରୁଛନ୍ତି ତ ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହୋଇପାରେ। ଯଦି ଆପଣ ଚାକିରି କରୁନାହାନ୍ତି, ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ତେଣୁ ଆପଣ ନିଜ ତରଫରୁ ଚେଷ୍ଟା ଜାରି ରଖନ୍ତୁ। ଯଦି ଆପଣଙ୍କର କିଛି ଟାର୍ଗେଟ ବେସ୍ ଜବ୍ ରହିଛି ତ ଟାର୍ଗେଟ ଆପଣଙ୍କର କମ୍ପ୍ଲିଟ ହୋଇଯିବ। ବିଜନେସ୍ କଥା ଯଦି କହିବା ତ ବିଜନେସକୁ ନେଇ ଜାନୁଆରୀ ମାସଟି 70% ଭଲ ରହିବ। ଆପଣ ଟିକେ ନିଜର କ୍ରୋଧ, ନିଜର ଆଗ୍ରେସନ ଉପରେ କଣ୍ଟ୍ରୋଲ କରନ୍ତୁ, ନିଜ ଭିତରେ ଧୈର୍ଯ୍ୟ ରଖନ୍ତୁ, କାରଣ ମାସ ସାରା ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହିବ। ଆପଣଙ୍କର କ୍ରୋଧ, ଆପଣଙ୍କର ଆଗ୍ରେସନ ପାଇଁ ସାମ୍ନାବାଲାକୁ ଯେମିତି ଖରାପ ନ ଲାଗେ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ତ ତାପରେ ବି ଆପଣଙ୍କର ବିଜନେସ୍ ସେତେଟା ଖରାପ ରହୁନାହିଁ, ବିଜନେସରେ ଆପଣଙ୍କୁ ପ୍ରଫିଟ ମିଳିବ। ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ସବୁ ଅଶୁଭତ୍ୱ ରହୁଛି ସେଗୁଡ଼ିକ ଦୂର ହୋଇଯିବ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳୁ ଆପଣ ଓମ୍ ନମ ଶିବା ମନ୍ତ୍ର 108 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।